ନମସ୍କାର, ଜୟ ଜଗନ୍ନାଥ। ବେଳେବେଳେ ଆମେମାନେ ଆମମାନଙ୍କ ଜୀବନକୁ ନେଇ, ଆମମାନଙ୍କ ବୃତ୍ତିକୁ ନେଇ ଅନେକ କିଛି ଅଭାବ ଅନୁଭବ କରୁ। ଅଭାବ ମାନେ କେବଳ ଯେ ଟଙ୍କା ପଇସାର ଅଭାବ ତା ନୁହେଁ। ଦରିଦ୍ର ଲୋକ ଯିଏ, ସିଏ ତ ଟଙ୍କା ପଇସାର ଅଭାବକୁ ଅନୁଭବ କରନ୍ତି। ଭାବନ୍ତି ଯେ ମୁଁ ଯଦି ଗୋଟେ ଧନୀ ପରିବାରରେ ଜନ୍ମ ହୋଇଥାନ୍ତି, ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତି, ଭଲ ସ୍କୁଲରେ ପାଠ ପଢ଼େଇଥାନ୍ତି, ମୋର ଜୀବନଶୈଳୀ ଟିକେ ଭଲ ହେଇଥାନ୍ତା। ଆଉ ଯେଉଁମାନେ ଅତି ଧନୀ, ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଏମିତି ହେଇଯାଏ, ସେମାନେ ଭାବନ୍ତି ଯେ ଧନ ଟଙ୍କା ପଇସା ମୋର କିଛି ଦରକାର ନାହିଁ ପ୍ରଭୁ, ରାତିରେ ଟିକେ ଶୋଇପାରୁନି, ଭଲ ନିଦ ହେଉନି, ମୋତେ ଟିକେ ଶାନ୍ତି ଦରକାର, ଅଳ୍ପ ବରଂ ଟଙ୍କା ଥାଉ। ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ପ୍ରାୟ ବୃତ୍ତିକୁ ନେଇ ମନେ ମନେ ଅଭାବ ଅନୁଭବ କରନ୍ତି ଆଉ ବେଳେବେଳେ ଈଶ୍ୱରଙ୍କୁ ମଧ୍ୟ କିଛି ଅଭିଯୋଗ ଜଣାନ୍ତି ଏଇ ଅଭାବ ପାଇଁ। ଦିନେ ଭଗବାନ ସମସ୍ତଙ୍କୁ ଡାକିଲେ, କହିଲେ, "ସମସ୍ତେ ଆସି ଏକ ହୁଅ। ଯେଉଁମାନଙ୍କର ଯେଉଁ ଜୀବନ ଦରକାର, ତାଙ୍କୁ ସେଇ ଜୀବନ ଦିଆଯିବ। ସେ ବୃତ୍ତି ହଉ, ଜୀବନ ହଉ, ଯାହା ବି ହଉ।" ସମସ୍ତେ ଯାଇକିରି ଏକଜୁଟ ହେଇଗଲେ। ମିଟିଂ ହେବ ଭଗବାନଙ୍କ ସାଙ୍ଗରେ। ଭଗବାନ ଆସିବେ, ସମସ୍ତଙ୍କର ଅଭାବ, ଯିଏ ଯେଉଁ ଜୀବନ ଚାହିଁବ, ଗୋଟେ କୃଷି ଯଦି ଡାକ୍ତର ହେବା ପାଇଁ ଚାହିଁବ, ତାକୁ ଡାକ୍ତରୀ ଦେଇ ଜୀବନଟା ଦେଇଦେବେ। ସମସ୍ତେ ସମସ୍ତଙ୍କ ଜୀବନଟାକୁ ବଦଳ କୁଦଳ କରିଦେବେ। ପହଞ୍ଚିବା ପରେ ଭଗବାନ ଆସିବା ପାଇଁ କିଛି ସମୟ ବିଳମ୍ବ ହେଇଛି। ସମସ୍ତେ ବସିଛନ୍ତି। ଆପଣମାନେ ଦେଖିବେ, ଯେତେବେଳେ ଗୋଟେ ଅନେକ ଲୋକ ଏକା ଜାଗାରେ ବସିଥିବେ, ସେମାନେ କେବେ ନିରବରେ ବସିପାରିବେନି। ସମସ୍ତଙ୍କ ସମସ୍ତଙ୍କ ଭିତରେ ଜୀବନକୁ ନେଇକରି ଆଲୋଚନା ଚାଲିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟଟା ହେଲାଣି, ସମସ୍ତେ ନିରବରେ ବସିପାରିବେ, କାହା ସହିତ ଆଲୋଚନା ଦରକାର ନାହିଁ। କାହିଁକି ନା ଆମ ହାତରେ ଗୋଟେ ଗୋଟେ ମୋବାଇଲ ଅଛି। ସ୍ମାର୍ଟଫୋନ୍ ଯଦି ହାତରେ ଅଛି, ଆମର କେହି ଭାଇ, ବନ୍ଧୁ, ସାଙ୍ଗସାଥି କିଛି ଦରକାର ପଡ଼ୁନାହାନ୍ତି। କିନ୍ତୁ ଏ ଯେଉଁ କଥାଟି ଆପଣଙ୍କୁ କହୁଛି, ସେତେବେଳେ ସ୍ମାର୍ଟଫୋନ୍ ନଥିଲା। ସମସ୍ତେ ସମସ୍ତଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ହେବା ଭିତରେ ଯଦି ମାନେ କୃଷକଟି ଚିନ୍ତା କଲା ଯେ ନାଇଁ, ମୁଁ ଯେଉଁ ଧନୀ ପରିବାରରେ ଜନ୍ମ ହେବାକୁ ଚାହୁଁଥିଲି, ପ୍ରକୃତରେ ଧନୀଙ୍କ ଜୀବନରେ ବି ଏମିତି ଏମିତି ଅଭାବ ଅଛି, ଏମିତି ଏମିତି ଦୁଃଖ ଅଛି। ଏମାନଙ୍କର ଦୁଃଖଠୁ ମୋଠୁ ବଳି ଯେ ମୁଁ ଇଞ୍ଜିନିୟର ବାବୁ ଜଣକ ଚାହୁଁଥିଲେ ଇଞ୍ଜିନିୟର ଜୀବନଟା ଭଲ ନୁହଁ, ଡାକ୍ତରୀ ଜୀବନଟା ବୋଧେ ଭଲ ହେଇଥାନ୍ତା। ସିଏ ଯେତେବେଳେ ଡାକ୍ତରଙ୍କ ସହିତ କଥା ହେଲେ, ସିଏ ଚିନ୍ତା କଲେ, ନାଇଁ ନାଇଁ, ଡାକ୍ତରଙ୍କ ଉପରେ ତ ମୋ ଠାରୁ ଆହୁରି ସମସ୍ୟା ଅଛି। ଆଉ ମୁଁ କ'ଣ ଡାକ୍ତରୀ ଜୀବନ ଆପଣେଇଥାନ୍ତି? ବରଂ ଭଗବାନ ମୋତେ ଯେଉଁ ଜାଗାରେ ରଖିଛନ୍ତି, ଠିକ୍ ଜାଗାରେ ରଖିଛନ୍ତି। ଡାକ୍ତର ଚାହୁଁଥିଲେ ଯିଏ ଯେ ମୁଁ ଶିକ୍ଷକଟିଏ ହେବା ପାଇଁ, ସେ ଚିନ୍ତା କଲେ, ନା, ଶିକ୍ଷକଙ୍କ ଜୀବନରେ ବି ଏତେ ସମସ୍ୟା ଅଛି, ଏତେ ଅଭାବ ଅଛି, ଏତେ ଦୁଃଖ ଅଛି। ନାଇଁ ନାଇଁ, ମୁଁ ଯେଉଁ ଜାଗାରେ ଅଛି, ଭଗବାନ ଏମାନଙ୍କର ସମସ୍ତଙ୍କର ଦୁଃଖ ସମସ୍ତଙ୍କଠୁ ବଳିଗଲା। ତେଣୁ ଭଗବାନ ଆସିଲା ବେଳକୁ ଏମାନେ ତାଙ୍କ ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେ ଯେ ଭଗବାନ ଆମକୁ ଯେମିତି ରଖିଛନ୍ତି, ଯେଉଁ ଜାଗାରେ ରଖିଛନ୍ତି, ଠିକ୍ ଜାଗାରେ ରଖିଛନ୍ତି। ଆମକୁ କାହା ଜୀବନ ଦରକାର ନାହିଁ। ଆମେ ଆମ ଜୀବନକୁ ନେଇକରି ସବୁବେଳେ ଭଲରେ ଅଛେ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ନିଜର କର୍ମକୁ, ନିଜର ବୃତ୍ତିକୁ, ନିଜର ଜୀବନଶୈଳୀକୁ ଉତ୍ତମ ମଣି ସତ୍କର୍ମ କରିଯିବା ଦରକାର। ନମସ୍କାର।